ତ ପ୍ରଥମ ମୁଁ କହୁଛି କି ଆମର ସାର ଅଛନ୍ତି, ସାରଙ୍କୁ ତ ମୁଁ କହିସାରିଛି ଅଲରେଡି, ଆମର ଭୋକେସନାଲ କଲେଜର ପ୍ରିନ୍ସିପାଲ ଅବିନାଶ ସାର, ଏବଂ ଏହାପରେ ଆମର ଅଛନ୍ତି ବିଶିଷ୍ଟ ଶିକ୍ଷାବିତ ଏହି ଗ୍ରାମର ବର୍ତ୍ତମାନ ଆମ ପକ୍ଷରେ ଏଡିଓ ମ୍ୟାଡ଼ାମ ଆସିକି ପହଞ୍ଚି ସାରିଛନ୍ତି ଏବଂ ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ ନମସ୍କାର, ବହୁତ ଖୁସି ମ୍ୟାଡ଼ାମ। ବର୍ତ୍ତମାନ ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି ଆଉ ଆଜି ଆମ ଘଟଣାରେ ପହଞ୍ଚି ସାରିଛନ୍ତି ଆମର ଏଡିଓ ମ୍ୟାଡ଼ାମ ସ୍ନିଗ୍ଧା ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି। ସ୍ୱାଗତ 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 ମ୍ୟାଡ଼ାମଙ୍କ ସିଧା ସେ ଆଜି ପରିବେଶକୁ ଅତ୍ୟନ୍ତ ରୋମାଞ୍ଚିତ କରୁଛି। ମ୍ୟାଡ଼ାମ ଆଜି